ପରିଚୟ ଖୋଜୁଛି ଏକ ସଭଦ୍ରା। ଅଳିଆ ଗଦାରେ ପରିଣତ ହେଲାଣି କୁଶଭଦ୍ରା ନଦୀ। ଅନେକ ସ୍ଥାନରେ ଜବରଦଖଲ ହୋଇଥିବା ଅଭିଯୋଗ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସ୍ଥିତି ଯଥାପର୍ବଂ ତଥାପରଂ। ଅସ୍ତିତ୍ୱ ଖୋଜୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବରୁଣେଶ୍ୱର ଦେଇ ପ୍ରବାହିତ ହୋଇଥିବା କୁଶଭଦ୍ରା ନଦୀ। ପୂର୍ଣ୍ଣତୋୟା ବୈତରଣୀରୁ ଏହି ନଦୀ ବାହାରିଥିବା ବିଶ୍ୱାସ କରାଯାଏ, ଯାହା ଏବେ ସମ୍ପୂର୍ଣ୍ଣ ବିଲୋପ ହେବାକୁ ବସିଲାଣି। ମୁହାଣ ପୋତି ହେବା ଫଳରେ ଏବେ ଏହା ନାଳର ଭ୍ରମ ସୃଷ୍ଟି କରୁଛି। ଏମିତିକି ଏହି ନଦୀ ଏବେ ଅଳିଆ ଗଦା ଭାବେ ପରିଣତ ହେଲାଣି। ଯୁଆଡ଼େ ଆଖି ବୁଲାଇବେ ଖାଲି ଦଳଭର୍ତ୍ତି। ଅନେକ ପୌରାଣିକ ଓ ଆଧ୍ୟାତ୍ମିକ କଥାବସ୍ତୁ ସହ କୁଶଭଦ୍ରା ଜଡ଼ିତ ଥିବାବେଳେ ଏହାର ପୁନରୁଦ୍ଧାର ପାଇଁ କୌଣସି ପ୍ରକାର ଉଦ୍ୟମ ହେଉନାହିଁ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରାଯାଉଛି। ଯେଉଁ ନଦୀ ଆମ ଏ ଅଞ୍ଚଳର ପ୍ରାଣ ଥିଲା, କୁଶଭଦ୍ରା, ପବିତ୍ର କୁଶଭଦ୍ରା ନଦୀ, ତାହା ଆଜି ବିଲୀନ ହେବାକୁ ବସିଛି। ଆଉ ଏଥିପାଇଁ ପ୍ରକୃତି ଯେତେ ଦାୟୀ ନୁହେଁ, ଆମ ଜନମାନସ ସେତିକି ଦାୟୀ। ଆଉ ବଡ଼ କଥା ହେଉଛି, ଏ ନଦୀର ଲିଣ୍ଟର ଲିଙ୍କଟି ଅଛି ଆମର ମହାଦେବଙ୍କର ଭିତର ଯେଉଁ କୁଣ୍ଡ ସାଙ୍ଗରେ। ଯେତେବେଳେ ନଦୀ ବଢ଼ିବ ସେତେବେଳେ କୁଣ୍ଡ ଜଳ ବଢ଼ିବ, ଅର୍ଥାତ୍ ନଦୀ ସହିତ କୁଣ୍ଡ ଜଳର ସମ୍ପର୍କ ଅଛି। ଇଏ ଆମ ସମସ୍ତଙ୍କର ରୋଗର ମହୌଷଧି, ଏ ଜଳ, ଏ କୁଶଭଦ୍ରାର ଜଳ। କିନ୍ତୁ ଆଜି ବଡ଼ ଦୁଃଖର କଥା, ଇଏ ଏକ ଡଷ୍ଟବିନ୍ ପାଲଟି ଯାଇଛି। ଆଜି ସେ କୁଶଭଦ୍ରା ନଦୀ ଲୀନ ହେବାକୁ ବସିଛି, ତାପରେ କାହାରି ନଜର ନାହିଁ, ନା ସରକାରର ନଜର ଅଛି, ନା ପ୍ରଶାସନର ନଜର ଅଛି। ସେମାନେ ଜାଣିଛନ୍ତି ଏଠି ଗୋଟେ ଏତେ ବଡ଼ ସେ କୁଶଭଦ୍ରା ନଦୀରେ, ନଦୀ କଡ଼ ଦେଇ ବରୁଣେଶ୍ୱର, ବାବା ବରୁଣେଶ୍ୱର ପ୍ରତିଷ୍ଠିତ ଅଛନ୍ତି। ସେ ବରୁଣେଶ୍ୱର କ୍ଷେତ୍ରରେ ବହୁତ ବଡ଼ ମେଳାଟିଏ ହେଉଛି, ଯାହାର ପରିଚୟ ବିଞ୍ଝାରପୁର। ଆମମାନେ ବି ଆଜି ପରିଚିତ ସେଇ କୁଶଭଦ୍ରା ନଦୀ କି ବରୁଣେଶ୍ୱରଙ୍କ ପାଇଁ, ବାବା ବରୁଣେଶ୍ୱରଙ୍କ ପାଇଁ। ତେଣୁକରି ତା'ର କେମିତି ପୁନରୁଦ୍ଧାର ହେବ ବା ତାକୁ କେମିତି ଆମେ ସରସ ସୁନ୍ଦର କରିବା, ସେଥିପାଇଁ ମୁଁ ପ୍ରଶାସନକୁ ଆଜି ନିବେଦନ କରୁଛି, ଦାବି ରଖୁଛି ଏବଂ ସରକାରଙ୍କ ପାଖରେ ଦାବି କରୁଛି, ଆକୁ ତୁରନ୍ତ ଅଣଦେଖା ନକରି ତୁରନ୍ତ ଆର କାର୍ଯ୍ୟକ୍ରମ କେମିତି କରାଯିବ। ବିଞ୍ଝାରପୁରର ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱର ଏହି କୁଶଭଦ୍ରା ନଦୀ କୂଳରେ ରହିଛନ୍ତି। ବର୍ଷକ ବାର ମାସ ଏହି ନଦୀର ଜଳ ବରୁଣେଶ୍ୱରଙ୍କଠାରେ ଲାଗି କରାଯାଏ, କିନ୍ତୁ ଅନେକ ସ୍ଥାନରେ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ନଦୀର ପୁନରୁଦ୍ଧାର ପାଇଁ ପ୍ରଶାସନିକ ସ୍ତରରେ କୌଣସି ପ୍ରକାରର ଉଦ୍ୟମ କରାଯାଉନଥିବା ବେଳେ ଜଳସେଚନ ଏବଂ ଡ୍ରେନେଜ୍ ବିଭାଗ ବର୍ଷକୁ ବର୍ଷ ସଫା କରିବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ସ୍ଥିତି ଯଥାପୂର୍ବଂ ତଥାପରଂ। ସେପଟେ ଏ ସମ୍ପର୍କରେ ବିଞ୍ଝାରପୁର ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ଉଦ୍ୟମ କରାଯିବ। ଭକ୍ତମାନେ ଏ ଜାଗାକୁ ଆସନ୍ତି, ଗୋଡ଼ ଧୋଇକି ସେ ପାଣି କୁଶଭଦ୍ରାର ପାଣିକି ଛୁଞ୍ଚି ହେଲେ ତାଙ୍କର ଦେହର ଯେତେ ରୋଗ ବୈରାଗ ସବୁ ଭଲ ହୋଇଯାଏ। କିନ୍ତୁ ଆଜି ଏତେ ଅପରିଷ୍କାର ହେଇକି ପଡ଼ିଛି, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଉନାହାନ୍ତି, ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ବି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ଯେହେତୁ ତା'ର ଆଧ୍ୟାତ୍ମିକ ମହାତ୍ମ୍ୟ ରହୁଛି, ପ୍ଲସ୍ ଆମର ବରୁଣେଶ୍ୱର ବିଶିଷ୍ଟ ଶୈବ କ୍ଷେତ୍ର ପାଖରେ ଯାଉଛି, ତା'ର ନିହାତି ଭାବରେ ତା'ର ପ୍ରପର ମେଣ୍ଟେନାନ୍ସ ଆବଶ୍ୟକ। ସେ ବାବଦରେ ଆମେ ମଧ୍ୟ ଯେଉଁ ଇରିଗେସନ୍ ଡ୍ରେନେଜ୍ ବିଭାଗ ରହିଲା, ଆମେ ତାଙ୍କୁ ସେ ବାବଦରେ ଅବଗତ କରିବୁ ଏବଂ ଦେଖିବୁ ଆମେ ଯଦି କୌଣସି ପ୍ରକଳ୍ପ ହାତକୁ ନେଇକି ତା'ର ବର୍ଷକୁ ଯେମିତି ଦୁଇ ତିନି ଥର ଦଳ ସଫା କରିବା ସହିତ ଅନ୍ୟାନ୍ୟ ଯେମିତି ତା ପାଖରେ କିଛି ଯଦି ଡେଭଲପମେଣ୍ଟ ଆକ୍ଟିଭିଟି ବି କରିହୁଏ, ଆମେ ସେ ବାବଦରେ ପଦକ୍ଷେପ ନେବୁ। କିମ୍ବଦନ୍ତୀ କହେ, ବିରଜା କ୍ଷେତ୍ର ପ୍ରତିଷ୍ଠା ସମୟରେ ଆୟୋଜିତ ଯଜ୍ଞରେ ବ୍ୟବହୃତ ମୁନି ଋଷିମାନଙ୍କ କୁଶ ସମୁଦ୍ରରେ ବିଲୀନ ହେବା ଉଦ୍ଦେଶ୍ୟରେ ଏହି ନଦୀ ସୃଷ୍ଟି ହୋଇଥିଲା। କୁଶଭଦ୍ରା ଅଞ୍ଚଳବାସୀଙ୍କ ଆସ୍ଥା ଓ ଭାବାବେଗ ସହିତ ଜଡ଼ିତ ଥିବାରୁ ପୁନରୁଦ୍ଧାର କରାଯିବାର ଆବଶ୍ୟକତା ରହିଛି। ଯାଜପୁର ବିଞ୍ଝାରପୁରରୁ ଗୁଲସନ ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।